ଆମର ଯୋଗେନ୍ଦ୍ର ବେହେରା ସିନିୟର ଷ୍ଟେନୋଗ୍ରାଫର ଥିଲେ କଲେକ୍ଟରଙ୍କ ପାଖରେ, କିନ୍ତୁ ସେ କିଛି ଦିନ ତଳେ ଆଫେକ୍ଟେଡ଼ ହୋଇଥିଲେ ଏବଂ ସେ ଜଣେ କର୍ତ୍ତବ୍ୟପରାୟଣ ଥିଲେ, ବହୁତ ସିନ୍ସିୟର ଷ୍ଟାଫ୍ ଜଣେ ଆମର, କିନ୍ତୁ କୋଭିଡ଼ ହେବାରୁ ତାଙ୍କୁ ଚିକିତ୍ସା ପାଇଁ ଆମେ ନେଇଥିଲୁ ସେଠି ଭୁବନେଶ୍ୱର। ଭୁବନେଶ୍ୱରରେ କାଲି ତାଙ୍କର ଦେହାନ୍ତ ହୋଇଗଲା, ତେଣୁ ସେଇଟା ଗୋଟେ ଆମ ପାଇଁ ମଧ୍ୟ ଗୋଟେ ସତର୍କବାଣୀ, ଯେହେତୁ ଆମେ ସମସ୍ତେ କାମ କରୁଛୁ ସତର୍କତା ଅବଲମ୍ବନ କରିବା ଉଚିତ। ସବୁ ଷ୍ଟାଫ୍ଙ୍କୁ ମଧ୍ୟ ଆମେ ସେ ଅନୁସାରେ କହିବି ଦେଇଛୁ ଯେ ଆମେ ସତର୍କତା ଯେତେ ହୋଇପାରିବ କୋଭିଡ଼ ଗାଇଡ଼ଲାଇନ୍କୁ ଆମେ ଅନୁପାଳନ କରିବା ଏବଂ ଅନ୍ୟକୁ ମଧ୍ୟ ଆମେ ଏ ବିଷୟରେ ଅବଗତ କରାଇବା, ଯଦ୍ୱାରା କି ଏଇ ମହାମାରୀକୁ ଆମେ ଠିକ୍ ଭାବରେ ମୁକାବିଲା କରିପାରିବା। ହଁ, ସେ ବିଷୟରେ ମଧ୍ୟ ଆମର ବିଚାର ବିମର୍ଶ ଚାଲିଛି, ଖୁବ୍ ଶୀଘ୍ର ତାଙ୍କୁ ମଧ୍ୟ ଆମେ ସହାୟତା ଦେବୁ। ଆମେ ସେଥିପାଇଁ ଗୋଟେ ନିରବ ପ୍ରାର୍ଥନା ମଧ୍ୟ ଆଜି ଆମ କାର୍ଯ୍ୟାଳୟରେ ଆମେ କରିଥିଲୁ ଷ୍ଟାଫ୍ମାନଙ୍କ ଭିତରେ, ତେଣୁ ଆକୁ କେମିତି କ'ଣ ତାଙ୍କୁ ସାହାଯ୍ୟ କରିହେବ ସେଥିପାଇଁ ଆମେ ପଦକ୍ଷେପ ମଧ୍ୟ ନେବୁ। ମୁଁ ଜିତେନ୍ଦ୍ର କୁମାର ଗନ୍ତାୟତ, NGOCC କେଉଁଝରର ଜେନେରାଲ ସେକ୍ରେଟେରୀ ଅଛି ଆସୋସିଏସନ୍ର। କ'ଣ କହିବେ ଆଜି ଯୋଗେନ୍ଦ୍ର ବେହେରା? ଯୋଗେନ୍ଦ୍ର ବେହେରା ଆମର ସିନିୟର ଷ୍ଟେନର ଥିଲେ କଲେକ୍ଟରଙ୍କ ପାଖରେ, ତାଙ୍କୁ ମୁଁ ବଡ଼ ଭାଇ ଭଳିଆ ମାନେ, ଆଉ ତାଙ୍କ ମର୍ମାହତ ଦୁର୍ଘଟଣା ମୃତ୍ୟୁରେ ମୁଁ ବହୁତ ମର୍ମାହତ। ଆଉ ସେ ଜଣେ କର୍ତ୍ତବ୍ୟପରାୟଣ ନିଷ୍ଠାପର ଲୋକ, ଆଉ ନିଷ୍ଠାବାସୀ ଲୋକ ଜଣେ ଥିଲେ ସେ। ତାଙ୍କ ପାଖରେ ଯିଏ ଯେଉଁ ସମୟରେ ଯାଇକି ପହଞ୍ଚୁନା କାହିଁକି, ସେ ସମସ୍ତଙ୍କୁ ସାହାଯ୍ୟ କରୁଥିବା ସାହାଯ୍ୟ କରୁଥିଲେ, ପରାମର୍ଶ ଦେଉଥିଲେ, ବହୁତ ମିଳାପି ଲୋକ ଜଣେ ଥିଲେ। ଆପଣ ଚିନ୍ତା କରନ୍ତୁ, ତାଙ୍କର ପୁଅର ଆକ୍ସିଡେଣ୍ଟ ହେବା ସତ୍ତ୍ୱେ ସେ ଅଫିସ୍କୁ ରୀତିମତ ଯାଉଥିଲେ, ଆଉ ନିଜ ଡ୍ୟୁଟି ସେ ପରଫେକ୍ଟଲି କରୁଥିଲେ, ତା ସହିତ ଘରକୁ ବି ଦେଖୁଥିଲେ। ଆଉ ଏମିତି କୋଭିଡ଼ ସିଚୁଏସନ୍ରେ ତାଙ୍କର ଏଇ ଘଟଣାଟା ହୋଇଯିବ, ସିଏ ତାକୁ ଖାତିର ନ କରିକି ତାଙ୍କ ଡ୍ୟୁଟିରେ ସେ ପରଫେକ୍ଟଲି ଆସୁଥିଲେ, ଯାଉଥିଲେ, ଡ୍ୟୁଟି କରୁଥିଲେ। ବହୁତ ଦୁଃଖ ଲାଗେ ଯେ ଏଇଭଳିଆ ଜଣେ ମିଷ୍ଟାବାସୀ ଆଉ କର୍ତ୍ତବ୍ୟପରାୟଣ ଲୋକ ଜଣେ ଆମେ ହରାଇ ବସିଲୁ। କେନ୍ଦୁଝର ଜିଲ୍ଲା ପାଇଁ ଏଇଟା ଗୋଟେ ଅପୂରଣୀୟ କ୍ଷତି, ଏହାର ପୂରଣ କେହି କରିପାରିବେନି। ଆଉ ବଳଦେବଜୀଉ ମା ତାରିଣୀଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ତାଙ୍କର ପରିବାରକୁ ଏ ଦୁଃଖକାଳୀନ ସମୟରେ ଭଗବାନ ସହାୟ ହୁଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ। ଏତିକି କହୁଛି ଭାଇ ତାଙ୍କ ବିଷୟରେ।